ମାନେ ଆପଣ କୌଣସି ନା କୌଣସି ଜାଗାରେ ଆପଣଙ୍କର ସରକାରଙ୍କ ଯେଉଁ ଏନୋମ୍ରେସନ୍ ପ୍ରକ୍ରିୟା ସେଇଟା କେଉଁଠି ଟିକେ ତ୍ରୁଟିପୂର୍ଣ୍ଣ ରହୁଛି କି ସରକାର ଯେତେବେଳେ ଯାହା କହୁଛନ୍ତି ସେଇଟା ବିଶ୍ୱାସଯୋଗ୍ୟ ହେଉନି ମୁଁ ଆମେ ଯେମିତି ଆଲୋଚନା କରୁଥିଲେ ଯେ ଆପଣଙ୍କର ନିର୍ବାଚନ ପୂର୍ବରୁ ଆପଣଙ୍କର ଯିଏ ସେ ଆପଣଙ୍କର ଯିଏ ଭାଗ ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ହୁଅନ୍ତୁ ସେମାନଙ୍କୁ ଆପଣ ଗୋଟେ ପରସେପସନ୍ ଲେବୁଲରେ ନେଇଗଲେ ଏତିକି ଥାଇପାରନ୍ତି ସେମାନଙ୍କର ରେକର୍ଡ଼ ପତ୍ର ନଥାଇକିରି ବି ଆପଣ ତାଙ୍କୁ ପଇସା ଟ୍ରାନ୍ସଫର୍ କରିଦେଲେ ଯଦି ବର୍ତ୍ତମାନ ଗୋଟେ ସେଇ ସିଚୁଏସନ୍ ହେଇଛି ପାଖାପାଖି ଦୁଇ ଲକ୍ଷ ଆପଣ ତ ସେଠି ଷାଠିଏ ଲକ୍ଷ ପାଖାପାଖି ଦେଲେ ମାତ୍ର ଦୁଇ ଲକ୍ଷ ଲୋକ ସରକାରଙ୍କ ପାଖରେ କେଉଁଠି ଯେ ଉଠା ଦୋକାନୀଙ୍କର ତଥ୍ୟ ନଥିବ କି ତଥ୍ୟ ଆଠ ଦିନରେ ସଂଗ୍ରହ କରିହେବନି ଏଇଟା ବଡ଼ କଥା ନୁହେଁ ଆପଣଙ୍କର ଯେଉଁ ଶହେ ଚଉଷଠିଟା ଆପଣଙ୍କର

এবং যেমি আপনার মু বারম্বার রিপিট করছি যেমন আপনার আপনার নির্বাচন পূর্ব আপনার ভাবিলে এত মানে ভাবিলে ভাবলে এত ভূমিহীন গণতি না ভাবিলে এবং তা আপনার বাবু যা কৌ যে পুরীতে সাত রু দশ হাজার উঠা দোকানী কিন্তু হাত গণতি কিছু দোকানি যে দলের সপোর্টর সেই মানুষ দলে সেইপা অন্য উঠা দোকানী ভিতরে বিদ্রোহ এবে সেই বিদ্রোহ ବିସ୍ଫୋରଣ ରୂପ ନେଇପାରେ ବିଲକୁଲ ସିଏ ଆମେ ସେ ଆଡ଼କୁ ଯିବା ନିଶ୍ଚିତ ଅସନ୍ତୁଷ୍ଟ ହେବ ସେ କଥା ଆମେ କହିଲେ କିନ୍ତୁ କାହିଁକି ଅନ୍ୟମାନଙ୍କୁ ବଞ୍ଚିତ କରାଯିବ ଦାଟ୍ ଇଜ୍ ଦ ବିଗ୍ କ୍ୱଶ୍ଚିନ୍ ଆଜ୍ଞା ଆପଣଙ୍କର ସେ ମାନେ କେତେ ଲୋକ ସଂଖ୍ୟା ଅଛି ଯଦି ସିଏ ତାଙ୍କର ପଲିଟିକାଲ ଚ୍ୟାନେଲରେ ଆଣିପାରିବେ କିମ୍ବା ସରକାରୀ ମେସିନ୍ରେ ଯେଉଁଟାକ ଅଛି ପ୍ରତ୍ୟେକ ମ୍ୟୁନିସିପାଲିଟି ଅଫିସର୍ସଙ୍କ ପାଖରେ ଏନ୍ଏସିର ଯେଉଁ ଅଫିସର୍ସମାନେ ଅଛନ୍ତି ସେମାନଙ୍କ ପାଖରେ ତଥ୍ୟ ପୁରା ଅଛି ସେ ତଥ୍ୟକୁ ଖାଲି ଆପଣଙ୍କର ଯେଉଁ ଅଛନ୍ତି ବିଭିନ୍ନ ଯେଉଁ ସହରାଞ୍ଚଳର ଅଛନ୍ତି ଉଠା ଦୋକାନୀ ସଂଘର ଯେ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ସାମ୍ନାରେ ବସେଇ ସେଇଟା ଭେରିଫିକେସନ୍ କରିବାର ଆବଶ୍ୟକତା ଅଛି